ରାଜ୍ୟରେ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ଏହାର ଜୋର ପ୍ରଭାବ ପକାଉଥିବା ବେଳେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏ ଲଘୁଚାପ ଜନିତ ଲଗାଣ ବର୍ଷା ଖୁବ୍ ଜୋରରେ ପ୍ରଭାବ ପଡ଼ିଛି, ଯାହାରି ଫଳରେ ଚାଷୀଙ୍କର ମେରୁହାଳ ଭାଙ୍ଗିଲା ଭଳି ବର୍ତ୍ତମାନ ଚାଷ ଜମିକୁ ବିଭିନ୍ନ ରୋଗ ଆକ୍ରାନ୍ତ ହୋଇଛି। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି ଚାଷ ଜମିରେ ଫୁଲ ଅଧିକରୁ ଅଧିକ ହେଉଥିବା ବେଳେ କେଉଁଠି କେଉଁଠି ନା ଭୂମି ବି ମଧ୍ୟ ପାଟି ପାଟି ଯାଇଛି ବର୍ତ୍ତମାନ। ଯାହାରି ଫଳରେ ଖାଲି ସେତିକି ନୁହଁ, ପାଣି ପ୍ରଭାବର ବର୍ଷାର ପ୍ରଭାବରେ ବର୍ତ୍ତମାନ ଫସଲକୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ, ପୋକ ଇତ୍ୟାଦି, ଯେଉଁଟାକି ତଳି ପୋକ ବୋଲି କହୁଛନ୍ତି, ସେଇ ପ୍ରକାର ରୋଗକୁ ବର୍ତ୍ତମାନ ଆକ୍ରାନ୍ତ ହୋଇଛି। ଚାଷ ଜମିକୁ ଫସଲ ନଷ୍ଟ ହେବାର ଖୁବ୍ ସମ୍ଭାବନା ରହିଛି, ଯାହାରି ଫଳରେ ଚାଷୀଙ୍କର ମେରୁହାଳ ଭାଙ୍ଗି